ମୁଇଁ ପରିବେଶ ସୁରକ୍ଷାର ଚିତ୍ର କରିକିରି ଷ୍ଟେଟ୍ ଆୱାର୍ଡ଼ ପାଇଥିଲି। ଆଉ 16 ଭାଷାରେ ନାରୀକେ ସମ୍ମାନ ଦେଇକିରି ମାଆକୁ ସମ୍ମାନ ଦେଇକିରି 16 ଗ୍ରାଫିକ୍ କରିକିରି ଭାଷାର ଗ୍ରାଫିକ୍ କରିକିରି ମୁଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲି। ଆଜ୍ଞା, ମୋର ମନେ ସେଦିନ ଠାନୁ ଗୋଟେ ଉଙ୍କି ମାରିଦେଲା ଯେ ମୋତେ ଗୋଟେ ତାର ମାନେ ଇ ଆଉରୁ ମୋତେ ପେଟ ପୁଷବାର ଇଚ୍ଛା ନାଇଁ ଥିଲା, ଆର୍ ଗୋଟେ ତାର ମାନେ କେନ୍ତା ଗୋଟେ ମୋର ମନେ ଗୋଟେ ଉନ୍ମାଦ ସୃଷ୍ଟି ହେଲା ଯେ କଳାର ଭିତରେ ବୁଡ଼ିକିରି କଳାର ବିକାଶ କରବାର୍ ଲାଗି ମୋତେ ବହୁତ ଚିନ୍ତା ଲାଗଲା।